ପାଇକ ବିଦ୍ରୋହର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଲଢ଼େଇ ଏନ୍ସିଆର୍ଟି ବହିର ପ୍ରଥମ ଧାଡ଼ି କହୁଛି ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଖୋର୍ଦ୍ଧାର ବ୍ରିଟିଶ ବିରୋଧୀ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ ସମତୁଲ୍ୟ ଲଢ଼େଇ 15 ବର୍ଷ ଜାନକୀ ପଟ୍ଟନାୟକ 5 ବର୍ଷ ବିଜୁ ବାବୁ ଓ ନବୀନ ବାବୁଙ୍କ ଅଖଣ୍ଡ ଶାସନରେ ପାଇକ ବିଦ୍ରୋହ କାହିଁକି ସ୍ଥାନ ପାଇନାହିଁ ଓଡ଼ିଆ ପାଠ୍ୟପୁସ୍ତକରେ ଧର୍ମେନ୍ଦ୍ର ପ୍ରଧାନ ଜେଟ୍ଲୀ ମୋଦିଙ୍କ ଉଦ୍ୟମ ଓ ସ୍ୱୀକୃତି ପରେ ରାଜ୍ୟ ସରକାର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଓଡ଼ିଆ ଜାତୀୟତାବାଦ ଆଞ୍ଚଳିକ ଶାସନ ଢାଳ ଭିତରେ ଉଜୁଡ଼ିଛି ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତା ଆଜିକା ଦିନର କେବେ ବି ପାଇକମାନଙ୍କୁ ତାଙ୍କର ମାନ୍ୟତା ଦେବା ପାଇଁକି ଚେଷ୍ଟା ବି କରିନାହାନ୍ତି ଆଉ ଏମାନେ ଜାଣନ୍ତି ବି ନାହିଁ ପାଇକ କ'ଣ ପାଇକଙ୍କର ପରମ୍ପରା କ'ଣ ତାଙ୍କ ଐତିହ୍ୟ କ'ଣ ସେ କିଭଳି ଭାବରେ ବଳିଦାନ ଦେଇଥିଲେ ସ୍ୱାଧୀନତା ପାଇଁକି ଏହି ସରକାର ଦୀର୍ଘ 2 ଦଶନ୍ଧି ଧରି ଏଠାରେ ଶାସନ କ୍ଷମତାରେ ଅଛନ୍ତି ମୁଁ ଗୋଟିଏ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ସ୍ୱାଧୀନତା ସଂଗ୍ରାମ ପରିବାରର ଦାୟାଜ ମୁଁ କେବେ ଅନୁଭବ କରିନଥିଲି ଯେ ରାଜ୍ୟ ସରକାର ପାଇକ ବିଦ୍ରୋହ ବିଷୟରେ ଟିକେ ବି ଅବଗତ କରିଥିଲେ କି ଲୋକଲୋଚନକୁ ଆଣିଥିଲେ ବିଦ୍ରୋହକୁ ଇତିହାସରୁ ଖୋଜିଥିଲା ମୋଦି ସରକାର ରାଷ୍ଟ୍ରପତିଙ୍କ ଭୂମି ପୂଜନର ପାଖାପାଖି 3 ବର୍ଷ ପରେ ବି ରାଜ୍ୟ ସରକାର କେନ୍ଦ୍ରକୁ କରିପାରିନାହାନ୍ତି ଭୂମି ହସ୍ତାନ୍ତର ପାଇକ ସ୍ମାରକୀ ପାଇଁ ମାଗଣାରେ ଜମି ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କ ସାମ୍ନାରେ ଘୋଷଣା କଲା ପରେ ବି ଜମିର ମୂଲ୍ୟ ପାଇଁ ଅଡ଼ି ବସିଛି ପ୍ରଶାସନ ପାଇକ ସମ୍ମାନ ପାଇଁ ବିଜେଡି ସରକାରଙ୍କ ନିଷ୍ଠାକୁ ନେଇ ଉଠିଛି ପ୍ରଶ୍ନ କାରଣ ଗାଁରେ ସ୍ମୃତିସ୍ତମ୍ଭ ତିଆରି କଲେନି ରାଜ୍ୟ ସରକାର ନିଜ ଜମି ବିକ୍ରି କରି ସ୍ମୃତିସ୍ତମ୍ଭ ନିର୍ମାଣ କରିଥିବା କଥା କହିଛନ୍ତି ପାଇକ ବୀର ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଦାୟାଦ ଆଉ ବଖାଣିଛନ୍ତି ସେମାନଙ୍କ ଗାଁ ଆଜି ବି କେମିତି ଅବହେଳିତ ହୋଇ ରହିଛି ଗଭର୍ଣ୍ଣମେଣ୍ଟକୁ ଏତିକି ଭାରି ଦୁଃଖ ଲାଗୁଛି ଆମେ ଯେଉଁ ବଂଶଗତ ପରିଚୟ ଆମର ଯାହା ଥିଲା ଆମେ ଯେଉଁ ଗର୍ବର ସହିତ ବଢ଼ୁଥିଲୁ କିମ୍ବା ଆମ ବାପା ଜେଜେ ବାପା ଯେମିତି ଥିଲେ ସେ କିଛିଟା ଗୋଟେ କଲେନି ସେ ମାଟି ଉପରେ ଆମେ ଚାହୁଁଛୁ ପ୍ରତ୍ୟେକ ଜିଲ୍ଲାରେ ପାଇକମାନଙ୍କ ପାଇଁ ଗୋଟେ ଅନୁଷ୍ଠାନ ସ୍କୁଲ କରାହେଲେ ପାଇକ ଶିଖାଯିବ ଖୋର୍ଦ୍ଧାରେ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ ସେଟା କହିଛନ୍ତି ଏସବୁ ଭିତରେ ଏହି ପ୍ରସଙ୍ଗକୁ ନେଇ ବିଜେଡି ବିଜେପି କାଦୁଅ ଫିଙ୍ଗା ଚାଲିଛି ରାଜ୍ୟ ସରକାର ସବୁବେଳେ ପାଇକମାନଙ୍କ ପାଇଁ ଚିନ୍ତିତ ଏବଂ କେନ୍ଦ୍ର ସରକାର ଯାହା ଘୋଷଣା କରିଛନ୍ତି ତାହା କରିନାହାନ୍ତି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ କହିଥିବା ବେଳେ ବିଜେପିର ଅଭିଯୋଗ କେନ୍ଦ୍ର କୋର୍ଟକୁ ବଲ୍ ଫୋପାଡ଼ି ବିଜେଡି ସରକାର ନିଜ ମୁଣ୍ଡ ଉପରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରୁଛି ଏଭଳି କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ତାଙ୍କର କୌଣସି ଜାଗାରେ ଆନ୍ତରିକତା ନାହିଁ ସେମାନେ କେନ୍ଦ୍ରରେ ଅଛନ୍ତି ସରକାରରେ ଅଛନ୍ତି ସେମାନେ କେନ୍ଦ୍ରରେ ଓଡ଼ିଶା କଥା ଉପସ୍ଥାପନ କରୁନାହାନ୍ତି ଓଡ଼ିଶାକୁ କୌଣସି କଥା ସୁବିଧା ସୁଯୋଗ ଦେଉନାହାନ୍ତି ଓଡ଼ିଶା ପ୍ରତି ଯେତେ ପ୍ରକାର ଅବହେଳା କରିବା କଥା କରାଯାଉଛି ଅନ୍ୟକୁ ଆରୋପ କରିବା ପୂର୍ବରୁ ବିଜୁ ଜନତା ଦଳର ନେତା ଏବଂ କାର୍ଯ୍ୟକର୍ତ୍ତା ବିଧାୟକ ମନ୍ତ୍ରୀ ଜାଣିବା ଉଚିତ ଯେ ବଲ୍ଟା କେନ୍ଦ୍ରକୁ ଫୋପାଡ଼ିକି ସବୁବେଳେ ମାନେ ନିଜକୁ ରକ୍ଷା କରିବା ଠିକ୍ ନୁହେଁ ତମ ପାଖରେ ଯେଉଁ ଅସ୍ତ୍ର ଅସ୍ତ୍ର ବ୍ୟବସ୍ଥା ଅଛି ସ୍କୋପ୍ ଅଛି ତାକୁ ୟୁଟିଲାଇଜ୍ କାହିଁ କରୁନୁ ପାଇକ ବିଦ୍ରୋହ ଦେଶର ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ସିପାହୀ ବିଦ୍ରୋହର ପ୍ରେରଣା ସଂସଦରେ ମୋଦି ସରକାରଙ୍କ ଏ ଘୋଷଣା ଓଡ଼ିଆ ଜାତିକୁ ଗର୍ବିତ ଓ ସମ୍ମାନିତ କରୁଛି ସଂସଦରେ ଉତ୍ତର ରଖି ସଂସ୍କୃତି ମନ୍ତ୍ରୀ କହିଛନ୍ତି ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ହିଷ୍ଟୋରିକାଲ ରିସର୍ଚ୍ଚ ପାଇକ ବିଦ୍ରୋହ ଉପରେ ବିଶଦ ଗବେଷଣା କରିଛି 1870-1825 ପର୍ଯ୍ୟନ୍ତ ଓଡ଼ିଆଙ୍କ ବୀରତ୍ୱ ଓ ଶୌର୍ଯ୍ୟର ପ୍ରତୀକ ପାଇକ ବିଦ୍ରୋହ ହୋଇନଥିଲେ ହୁଏତ ସିପାହୀ ବିଦ୍ରୋହର ମହାନ ସେନାନୀଙ୍କୁ ଦେଶବ୍ୟାପୀ ବ୍ରିଟିଶ ବିରୋଧୀ ସଂଗ୍ରାମ ଲଢ଼ିବା ପାଇଁ ପ୍ରେରଣାର ସ୍ରୋତ କେଉଁଠି କମ୍ ହୋଇଥାନ୍ତା ମୋଦି ଓଡ଼ିଶା ଆସି ପାଇକ ବୀରଙ୍କ ପରିବାରକୁ କରିଥିଲେ ସମ୍ମାନିତ ପାଇକ ବିଦ୍ରୋହର 200 ବର୍ଷ ପାଳନ ମୋଦି ସରକାର ବଜେଟ୍ରେ ବିଶେଷ ଅର୍ଥ ବ୍ୟବହାର ସହ କରିଥିଲେ ମୋଦିଙ୍କ ସେ ସମୟର ଅର୍ଥମନ୍ତ୍ରୀ ଅରୁଣ ଜେଟ୍ଲୀ ଲୋକସଭାରେ ପାଇକ ବିଦ୍ରୋହର ଜୟ ଜୟକାର କରିଥିଲେ ସେ ସମୟର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହି ମହାନ ବିପ୍ଳବର 200 ବର୍ଷ ପାଳନ ଶୁଭାରମ୍ଭ ନୂଆଦିଲ୍ଲୀରୁ କରିଥିଲେ ଆଉ ଏହାରି ଭିତରେ ଓଡ଼ିଆ ପାଠ୍ୟପୁସ୍ତକରେ ପାଇକ ବିଦ୍ରୋହ ସ୍ଥାନ ନ ପାଇବା ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍